ହାଇ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଇଗଲା ଚିକେନ୍ ଟିକେ କରାହେଇନି ବେଳକୁ ଆଜି ଚିକେନ୍ ଟିକେ ବାଡ଼େଇ ଦେବା ବୋଲିକି ଭାବୁଛୁ। ଏଇ ତ ଆମର ଆସିଗଲା ଚିକେନ୍ ଆଉ ଦେଖିପାରୁଥିବେ। ଆଜି ଏ ଯେ ଖାଇବାର ଅଛି ପଳେଇ ଆସ। ଆଉ ଭିଡ଼ିଓଟାକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଲାଇକ୍ ଗୋଟେ ମାରିଦେବ କମେଣ୍ଟ ଗୋଟେ କରିଦେବ। ଆଉ ଯିଏ ନୂଆ ଦେଖୁଛ ଟିକେ ସବସ୍କ୍ରାଇବ୍ ବି ଟିକେ କରିଦେବ। ଏପଟେ ଆମର ରୋଷେଇଆ ପୁରା ରେଡ଼ି। ଆଉ ଦେଖ କାଟିକିରି ଛିନ ଛତର କରିଦେଇଛନ୍ତି ସବୁ ପିଆଜ। ଏଇ ଆମର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟାକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବ। କେମିତିକି କରାଯାଉଛି ଆମର ଅଲଟ୍ରା ପ୍ରୋ ମ୍ୟାକ୍ସ ରୋଷେଇଆ ଅଛନ୍ତି। ସେ ମୋବାଇଲରେ କଥା ହେଇ ମଧ୍ୟ ରୋଷେଇ କରିପାରନ୍ତି। ତ ଦେଖିପାରୁଥିବେ ଆପଣମାନେ ସବୁ। ଏପଟେ ଆମର ସବୁ ମସଲା ସବୁ ରେଡ଼ି ହେଇକିରି ଅଛି ଦେଖିପାରୁଥିବେ। ଓକେ ଇଏ ପଡ଼ିଗଲା ଅଦା ପେଷ୍ଟ। ମୋବାଇଲ ଫୋବାଇଲ ସବୁ ସାଇଡ଼ରେ ରଖିକି ଏବେ ପୁରା ଟିକେ ଫୋକସ୍ ଚିକେନ୍ ରୋଷେଇ ଉପରେ ପୁରା ଫୋକସ୍। ये हो गया लंका पाउडर। केला कलर का पाउडर बस ये हो गया जीरा पाउडर गरम मसाला डालते हैं उसके बाद नमक डालने के बाद में थोड़ा सा मिक्स करते हैं। मसला पूरा ଏବେ ଆମର ରେଡ଼ି ହେଇଗଲାଣି ଦେଖିପାରୁଥିବେ। ପୁରା କେମିତି ଲାଲ ଲାଲ ଦେଖାଯାଉଛି। ଆଉ ଟିକେ ଗ୍ରେଭି ପାଇଁ ଆମେ ଟିକେ ଦେଶୀ ଟମାଟର ଗୋଟେ କାଟିକି ପକେଇଦେଲୁ। तेरा बाप यहाँ छोड़कर गया था कि तेरी माँ? ଦେଖୁଥିବେ ଆମର ରୋଷେଇଆ ତ ପୁରା ଫୋକସ୍ ଓନ୍ଲି ଏବେ ଫୋକସ୍ରେ ଅଛି ଓନ୍ଲି ଚିକେନ୍ଟା କେମିତି ଭଲସେ ହେବ। ମସଲାଟା ଆମର ତ ହେଇଗଲାଣି ଏବେ ଟିକେ ଚିକେନ୍ଟାକୁ ଆଣି ପକେଇଦେବା ଆଉ। ଏଇ ପଡ଼ିଗଲା ଆମର ଚିକେନ୍ ଆଉ ଆମ ରୋଷେଇଆ ତ ପୁରା ଘାଣ୍ଟିବାରେ ଏକ୍ସପର୍ଟ ଆଉ। ଏଇ ଚିକେନ୍ଟାକୁ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଆଉ ଟିକେ ଆମ ରୋଷେଇଆ ଟିକେ ରେଷ୍ଟ ନେବେ ବୋଲି କହିଲେ ଘୋଡ଼େଇ ଦେଇକିରି ଆମେ ରୁମକୁ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ବୋଲିକିରି। ଆଉ ସେପଟେ ଆମର ଚିକେନ୍ ସିଝିଯିବା ଉପରେ ହେଇଯାଇଥିଲା। ଆଉ କିଛି ଚିକେନ୍ ଆମର ଏବେ ରେଡ଼ି ହେଇଯାଇଛି ଦେଖୁଥିବେ କେମିତି ପୁରା ଲାଲି ଲାଲ ହେଇଯାଇଛି। ତାର ରୂପ ଦେଖିକିରି ଜାଣିପାରୁଥିବେ। ଆଉ ଆମର ରୂପ ଗୁଡ଼ା ତ ଦେଖୁଥିବେ ଏମିତି ଆଉ। ଚିକେନ୍ ବାସ୍ନା ପାଇକିରି ଆମର ପଡ଼ୋଶୀମାନେ ଯେତେ ସବୁ ଥିଲେ ସବୁ ମାଡ଼ିକି ବସିକିରି ଖାଇଦେଲେ ଆସିକିରି। ଚିକେନ୍ ଫିକେନ୍ ତ ସବୁ ସରିଗଲା ଆଉ ଭିଡ଼ିଓଟା ବି ସରିଗଲା। ତ ଲାଇକ୍ ଟିକେ ମାରିଦେବ କମେଣ୍ଟ ଟିକେ କରିଦେବ ସବସ୍କ୍ରାଇବ୍ ଟିକେ କରିଦେବ ଆଉ।